ବହୁତ ଦୁଃଖଦାୟକ, କଷ୍ଟଦାୟକ, ଯନ୍ତ୍ରଣାଦାୟକ ଏ ହାଦସା ତ ପ୍ରଭୁ ଜଗନ୍ନାଥ କେଉଁଠି ନ କରନ୍ତୁ ଓଡ଼ିଶାରେ ଏଇ ଜାଗାରେ ହେଇଛି। ବହୁତ ଦୁଃଖ ଲାଗୁଛି, କିନ୍ତୁ ସାଧାରଣ ଲୋକମାନେ ଯେଉଁଭଳି ଭାବେ ସହଯୋଗ କରୁଛନ୍ତି ତାଙ୍କୁ ପ୍ରଭୁ କୃପା କରନ୍ତୁ, ଏବଂ ଆହୁରି ଲୋକ ଭିତରେ ଅଛନ୍ତି ତାଙ୍କୁ ବାହାର କରିବାକୁ ପଡ଼ିବ। ଆମେ JCB ମାଧ୍ୟମରେ 4 ଘଣ୍ଟା ଲାଗିଗଲା, JCB ମାଧ୍ୟମରେ 2 JCBରେ ଜଣଙ୍କୁ ଲାଇଭ ରେସ୍କ୍ୟୁ କଲୁ। ତ ଆହୁରି କେଉଁମାନେ ଅଛନ୍ତି ତାଙ୍କୁ ବର୍ତ୍ତମାନ ଜନସାଧାରଣମାନେ ନିଜ ସ୍ୱତଃପୂର୍ତ୍ତ ଭାବେ କାମ କରୁଛନ୍ତି, ପ୍ରଶାସନ ମଧ୍ୟ ଲାଗିଛି, କିନ୍ତୁ ଯେଉଁ ହାଇଡ୍ରାଫାଇଡ୍ରା ଗୋଟେ ଲେଟ୍ ହେଉଥିବା କାରଣରୁ ଆହୁରି ଲୋକ ଫସିକି ଅଛନ୍ତି ବାହାରିବା ପାଇଁ। ସେଥିପାଇଁ ହଁ, ଉଦ୍ଧାରକାରୀ ଟିମ୍ ବି ଦରକାର, ରାସ୍ତା କ୍ଲିୟର କରିବା ଦରକାର, ଡକ୍ଟର ପେସେଣ୍ଟ ଦରକାର, ଏବଂ ଯେଉଁ ପାସେଞ୍ଜର ଥିଲେ ତାଙ୍କୁ ମଧ୍ୟ ଖାଦ୍ୟ ପାନୀୟ ଆଉ କିଛି ଅନ୍ୟାନ୍ୟ ଜିନିଷ ପହଞ୍ଚାଇବା ଦରକାର। ନିଶ୍ଚିନ୍ତ ଭାବେ ଏଇଟା ନିହାତି ଆବଶ୍ୟକ ଅଛି ଏ ଜାଗାରେ। ନାଇଁ ଠିକ୍ ଅଛି, ବର୍ତ୍ତମାନ ଜନସାଧାରଣମାନେ ବହୁତ ବଡ଼ ହିସାବରେ ଲୋକ ସାହାଯ୍ୟ କରୁଛନ୍ତି ଜନସାଧାରଣମାନେ, ତ ସେଥିପାଇଁ ଆମେ ଧନ୍ୟବାଦ ଦେବୁ ଜନସାଧାରଣଙ୍କୁ ଯେ ସମସ୍ତେ ଆସିକି ଏକ ହେଇଛନ୍ତି, ସାହାଯ୍ୟ କରୁଛନ୍ତି। କିନ୍ତୁ ଆହୁରି ସରକାର ପ୍ରଶାସନ ସ୍ତରରେ ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ ଏଇଭଳି ଦୁର୍ଘଟଣାକୁ ସାମ୍ନା କରିବା ପାଇଁ। ପତା ନାହିଁ, ଆମେ ତ ଜାଣିନୁ କେତେ ସମୟ ଲାଗିବ, କିନ୍ତୁ ଜନସାଧାରଣମାନେ ଲାଗିଛନ୍ତି, ଏବଂ ପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ, କେଉଁ ବି ଗୋଟେ ବଞ୍ଚିତ ଥିବା ଲୋକକୁ ମାନେ ଅବହେଳା ପାଇଁ ନ ମରିଯାଉ। ସେଥିପାଇଁ ଆମେ ଅନୁରୋଧ କରୁଛୁ ସମସ୍ତେ, ଜନସାଧାରଣ ଲାଗିଛନ୍ତି, ପ୍ରଶାସନ ଏବେ ଜୋରସୋର ଏବେଠୁ ଆରମ୍ଭ କରିଛି, କିନ୍ତୁ 4 ଘଣ୍ଟା ଲାଗିଗଲା 2 JCB ପହଞ୍ଚିବାକୁ। ବହୁତ ହଁ, ଜନସାଧାରଣଙ୍କ ପାଇଁ ହିଁ ଧନ୍ୟବାଦ ଦେବାକୁ ପଡ଼ିବ। ଜନସାଧାରଣ ହିଁ ହାତ ପୁରା ସମସ୍ତେ ଜୋରଦାର, ମହାନଗର ଜନସାଧାରଣମାନେ ଜୋରଦାର ଲାଗିଛନ୍ତି ଏଠି।